ଓଡ଼ିଆ ପରମ୍ପରାରେ ପଞ୍ଚୁକ, ଯାହାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ, ବ୍ରତ ପାଳନର ମାହାତ୍ମ୍ୟ ପଛରେ ଏକ ପୌରାଣିକ କଥା ରହିଛି। ପଞ୍ଚୁକ ବ୍ରତର ମାହାତ୍ମ୍ୟ କଥା। ପଞ୍ଚୁକ କାର୍ତ୍ତିକ ମାସର ଶେଷ 5 ଦିନ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଏ, ଯାହା ମହାଭାରତ ଯୁଗର ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ସହିତ ଜଡ଼ିତ। ଆସନ୍ତୁ ଜାଣିବା ମୂଳ କଥାବସ୍ତୁ। ଭୀଷ୍ମକ ସରସଜ୍ଜା। ମହାଭାରତ ଯୁଦ୍ଧ। କୁରୁକ୍ଷେତ୍ର ଯୁଦ୍ଧ ସମାପ୍ତ ହେବା ପରେ ଗଙ୍ଗାପୁତ୍ର ପିତାମହ ଭୀଷ୍ମ ସରସଜ୍ଜାରେ ଶୋଇ ରହିଛନ୍ତି। ସେ ତାଙ୍କ ଇଚ୍ଛା ମୃତ୍ୟୁ ବରଦାନ ବଳରେ ଉତ୍ତରାୟଣ ପର୍ଯ୍ୟନ୍ତ ନିଜ ପ୍ରାଣତ୍ୟାଗ କରିନଥିଲେ। ମହାରାଜ ଯୁଧିଷ୍ଠିର ଅନୁଭବ କଲେ ଯେ ଧର୍ମ, ଜ୍ଞାନ ଆଉ ନୀତି ଶିକ୍ଷା ଦେବାରେ ସକ୍ଷମ ଥିବା ମହାନ ପଣ୍ଡିତ ଭୀଷ୍ମ ଆଉ କିଛି ଦିନ ମଧ୍ୟରେ ଇହଧାମ ତ୍ୟାଗ କରିବେ। ତେଣୁ ସେ ଭୀଷ୍ମଙ୍କଠାରୁ ଶାସନ ଏବଂ ଧର୍ମର ରହସ୍ୟ ବିଷୟରେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କଲେ। ତେଣୁ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ସହ ଭୀଷ୍ମଙ୍କ ସରସଜ୍ଜା ନିକଟରେ ପହଞ୍ଚିଲେ। ଶ୍ରୀକୃଷ୍ଣ ଭୀଷ୍ମଙ୍କୁ ତାଙ୍କ ଶରୀର ତ୍ୟାଗ କରିବା ପୂର୍ବରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମ, ଜ୍ଞାନ ଓ ନୀତି ସମ୍ବନ୍ଧୀୟ ସମସ୍ତ ଶିକ୍ଷା ପ୍ରଦାନ କରିବାକୁ ଅନୁରୋଧ କଲେ। ମହାନ ପିତାମହ ଭୀଷ୍ମ ଲଗାତାର 5 ଦିନ ପର୍ଯ୍ୟନ୍ତ ସରସଜ୍ଜାରେ ଶୋଇଥିବା ଅବସ୍ଥାରେ ଯୁଧିଷ୍ଠିର ଓ ଅନ୍ୟାନ୍ୟ ପାଣ୍ଡବମାନଙ୍କୁ ଶାସନ, ରାଜଧର୍ମ, ମୋକ୍ଷ ଓ ନୀତିଶାସ୍ତ୍ର ବିଷୟରେ ବିସ୍ତୃତ ଜ୍ଞାନ ପ୍ରଦାନ କଲେ। ଏହି 5 ଦିନ ଗୁଡ଼ିକ ଥିଲା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପଞ୍ଚୁକ ପାଳନର ମହତ୍ତ୍ୱ। ଭୀଷ୍ମ 5 ଦିନ ଧରି ଏହି ମହାନ ଜ୍ଞାନ ପ୍ରଦାନ କରିଥିବାରୁ ଏହି 5 ଦିନକୁ ଭୀଷ୍ମ ପଞ୍ଚକ ନାମରେ ନାମିତ କରାଗଲା। ଏହି ସମୟରେ ବ୍ରତ ପାଳନ କଲେ ବ୍ରତୀମାନଙ୍କୁ ଭୀଷ୍ମଙ୍କ ସମାନ ଧର୍ମ ଓ ପବିତ୍ରତା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ବ୍ରତ ଦ୍ୱାରା ସମସ୍ତ ପାପ କ୍ଷୟ ହୁଏ ଏବଂ ଜୀବନରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି ହୁଏ। ଶ୍ରୀକୃଷ୍ଣ ଏହି ବ୍ରତ ପାଳନ କରିବାକୁ ପରାମର୍ଶ ଦେଇଥିବାରୁ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ।